ଶେଷରେ ଆଳୁ ସିଝାଉଥିଲା ବେଳେ ଦୁକାନରେ ଆଜି ହଠାତ୍ ଗ୍ୟାସଟା ସରିଯିବ ବୋଲି ମୁଁ ଜମା ଜାଣିନଥିଲି। ସକାଳୁ ସକାଳୁ ଘରର ବାସି କାମ ସାରି ଦେଇକିନି ଦୁକାନରେ ଯାଇକିନି ପହଞ୍ଚି ଯାଇଥିଲି। ହାତଟା କିଏ ନେଇକି ଘୁଳି ହଉଥିଲା ବୋଲି ମୋ ସ୍ୱାମୀକି କହିଲି ମୁଇଁ ଆଉ ଅଟାଟା ଭଲ କିନି ଚକଟି ପାରିବିନି, ତମେ ଟିକେ ଚକଟି ଦିଅ। ଇଏ ଆମର କହୁଛନ୍ତି ଦିଅ ମୁଇଁ ଚକଟି ଦଉଛି, ତମେ ଗୁଲଗୁଲାଟା ଗୁଳଉଧ। ସେଇଠୁ ପୁରୀଟା ଫୁଲିବା ନାଗି ମୁଇଁ ଅଟାଟାକୁ ଘୁରେଇ ଘାରେଇକିନି ରଖିଦେଲି। ଏଇ ଅଟାକୁ କହିଲି ଏ ଅଟା ତୁଇ ପୁରୀ ହବା ନାଗି ଫୁଲୁଥା, ମୁଇଁ ଆଳୁ ଚପ ହବା ନାଗି ଆଳୁ ମାନଙ୍କୁ ଗୁଲ ଗୁଲ କରିଦେ। ସେଇଠୁ ପୁରୀ ଆଳୁ ଚପକୁ କହୁଛି ତତେ ତ ଯେତେ ରଖିଲେ ତୁଇ ଫୁଲିବୁନି। ଦେଖି ମୁଇଁ ଇନ୍ଦିଆ ଯେ ମତେ ଯେତେ ରଖିବି ମୁଁ ହେତେ ଫୁଲିବି। କହିଲି ତମେ ଦି ଜଣ ଏମିତି କଳୁ ନାଗୁଥ, ମୁଁ ଯାଉଛି ପାଣି ଦି ବାଲ୍ଟି ନେଇ ଆସି। ପାଣି ଆଣିକିନି ଥୁଇ ଦେଇକିନି ଦୁକାନ ପୂଜାଟା କରିଦେଲି। ଗୋଟେ ଅଟା ଗୁଳା ବି ଫୁଲିଗଲାନି, ପୁରୀ ବି ବେଲି ପକେଇଲି। ପାର୍ସଲ ଦିଟା ବାନ୍ଧି ସାରିଲାକୁ ଦେଖିଲା ବେଳକୁ ତରକାରୀ ଖତମ। ମୋ ସ୍ୱାମୀ କହୁଛନ୍ତି ଯୋ ଆଳୁ ଗଣ୍ଡେ ଆଣିକିନି ପ୍ରେସରରେ ବସେଇ ଦିଅ। ଏତିକି ବେଳେ ଦେଖିଲା ବେଳକୁ ଗ୍ୟାସ ଟା କିଏ ନେଇକି ଧିମେଇବାକୁ ଆରମ୍ଭ କଲା। ଟାଙ୍କିଟାକୁ ଶୋଇଦେଲାକୁ 5 ମିନିଟ୍ ଖଣ୍ଡେ ଜଳିକିନି ଆପେ ଆପେ ଲିଭିଗଲା। ଭଲ କିନି ଚେକ୍ ଚେକ୍ କଲାକୁ ଜଣା ପଡିଲା ଯେ ଗ୍ୟାସ ପୁରା ଖତମ। ଇଏ ଆମର ସାଙ୍ଗେ ସାଙ୍ଗେ ବଜାରକୁ ଗ୍ୟାସ ଆଣିବା ନାଗି ପଳେଇଲେ। ମୋ କୁବି ମଉସା ବି ପଳେଇ ଆଇଲେନି। ଇଏ ବି ଆମର ସାଙ୍ଗେ ସାଙ୍ଗେ ଗ୍ୟାସ ଟାଙ୍କି ନେଇକିନି ପଳେଇ ଆଇଲେ। ଇଣ୍ଡିଆ ଯୁଗ ଦେଖୁନ, ଗ୍ୟାସ ଟାଙ୍କି ନେଇକିନି ଆଇଲାକୁ ଚପଲଟା ବି ଆଙ୍କର ଛିଣ୍ଡିଗଲା। ଗ୍ୟାସ ଆଇଲାକୁ ମୁଇଁ ସାଙ୍ଗେ ସାଙ୍ଗେ ଆଳୁ ସିଝେଇବା ନାଗି ବସେଇଦେଲି। ଆଉ ଏ କୁବି ମଉସାଙ୍କୁ କହିଲି ମଉସା ଆପଣଙ୍କ ଭିଡିଓ ପୁରା ଭାଇରାଲ ହେଇଯାଇଛି, ଆଗକୁ ଯଦି ମୋ ଉପରେ ଆପଣଙ୍କର ଇଣ୍ଡିଆ ଭଲ ପାଇବା ରହିବ ଆଉ କିଛି ଦିନ ପରେ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ ହେଇଯିବେ। ରହୁଛି ଜୟ ଜଗନ୍ନାଥ।